ଏବେ ଯାତ୍ରା ହେଉଛି। ରାତିରେ ଆଇଲେ ସିନ୍ଟା ଦେଖିବ ଟିକେ ଭଲ ଲାଗିବ। କଣଟା କହିଲେ? କହିଲୁନି ମୋର ଯେଉଁ ଆଣିଥାନ୍ତି ଷ୍ଟାଣ୍ଡ କେତେ ସେଲ୍ଫି ଉଠେଇ ଯାଇଛୁ ହିସାବ କଥା। ମୋ ସାଙ୍ଗ ସାଗର ତା ପୁଅର ଛୁଟି ପକାଏ। ଇଏ ହେଉଛି ପାଣ୍ଡରାଶୁଣୀ ମନ୍ଦିର ପାର୍କଠୁ ବି କମ୍ ନୁହଁ। ଇକୋ ପାର୍କ ସହ ସମାନ ପାଣ୍ଡରାଶୁଣୀ ମନ୍ଦିର। ଇଏ ହେଉଛି ପାଣ୍ଡରାଶୁଣୀ ମନ୍ଦିର ଇକୋ ପାର୍କ। ହାତୀ ଛୁଆମାନଙ୍କ ପାଇଁ ବଢ଼ିଆ। ତଳ ଆଡ଼େ ଟିକେ ବୁଲିକି ରହିବା ଭାରି କ'ଣଟା କରୁଛି ପାଗ ଲାଗର ଡାଇନିଂଟା ପଡ଼ିଛି ତ। ମନ୍ଦିର ନା ପାର୍କ? ଏ ମନ୍ଦିର ନା ପାର୍କ? ঝুলা অনেক
Rom. Oke, keluar lagi. Rom. Hey, କଣ କରୁଛୁ? ଘରକୁ ଯିବୁନି? ଘରକୁ ଯିବୁନି? ତୁ ଏଠି ରହନା, କାଲିକି ଯିବୁ। କଣ କହୁଛୁ? କାଲିକି ଯିବୁ ତୁ ଏଠି ବାଘ ଭାଲୁ ଦେଖୁ ଦେଖିବୁନି? ବାଘ ଦେଖିବୁନି? ଘରେ ରହ। मता इको पार्क छाल मार मंदिर सामने पार्क इको पार्क छाल मार यार जाई रास्ता क्या करा गांधी चौक काटी जाओगे video ada berapa kita dah sampai dah di video. Kalian mengakhir kata